ଆମକୁ କହିଲେ ଲୋନ୍ ମିଳିବ ବୋଲି ଆମେ ଚେକ୍ରେ ଦସ୍ତଖତ କରିକି ଦେଲୁ। ଦେଲା ପରେ ଗୋଟାଏ ଆମ ଚେକ୍ରେ ଆମେ ଦସ୍ତଖତ କରିକି ସେଇ ପରମେନ୍ଦ୍ରରଞ୍ଜନ ପରିଡ଼ା, ସେ ବିଜୁ ଆଉ ସଂଗ୍ରାମ ଆଉ କାଳିଆ, ସେ ଚାରିଜଣ ଆମ ଗୁରୁଡ଼ିଆଟା ସୋସାଇଟିରେ କାମ କରୁଛନ୍ତି। ସେ ଚାରିଜଣଙ୍କ ଜାଗାକୁ ଯାହାକୁ ପଚାରିଲା ବେଳକୁ ସିଏ ତାକୁ ତା କଥା ତାଠେ ଯାଉନି, ତା କଥା ତାକେ ଯାଉନି, ଆଉ ଆମକୁ ଶୁଣିଲେନି। ଆମେ ଧୌଡ଼ି ଧୌଡ଼ି ଗୋଟା ବର୍ଷ ତାଙ୍କ ପାଖକୁ ଆମ ବହିପତ୍ର କିଛି ମିଳିଲା ନାହିଁ। ଯଦି ବହି ନ ମିଳିଲା ସେଠୁ ଆମେ କ'ଣ କରିବୁ? ବହି ବି ନ ମିଳିଲା ସେଠୁ ପୁଣି ଆମେ ସେଇ କଥା ରାଜା ଭାଇ ସେଥିରେ ଆମେ ଗୁହାରି କଲୁ। ରାଜାବାବୁ ଯେତେବେଳେ ଆମ ଏରିଆର ରାଜାବାବୁ ସବୁ ବୁଝୁଛନ୍ତି। ରାଜାବାବୁ ଆପଣଙ୍କ କଥା ଶୁଣିଲେ? ନାଇଁ ଶୁଣିଲେନି, ବରଂ ଆମକୁ ଏଠି କହିଲେ ଯେ ଇଏ ବେଶୀ ଭଲ ଭଲ ହେଉଛି, ତଣ୍ଟିଆ ଦେଇକି ବାହାର କରିଦିଅ। ହଁ ଆଉ ମୁଁ ଦେଖିଲି ଯେ ଏଠି ଶହ ଶହ ଲୋକ ଯାଇଥିଲେ, ମୁଁ ଯାଇଥିଲି ଆମର ଯେଉଁ ଖୁଣ୍ଟୁଣୀ କଲେଜ ଭୁବନେଶ୍ୱର ଦୁଇ ଜାଗା ଜାଗା ଯାହା କଲୁ, ଦୁଇ ଜାଗା ଜାଗା ଏହା କଲେ, ପଛରେ ଯାଇଥିଲୁ ତାଙ୍କ ବସାଠି ପଡ଼ି ରହିଲୁ ଅଧିକ, ବରଂ ପୋଲିସ ଅତ୍ୟାଚାର କରିକି ଆମକୁ ଆହୁରି ଏଠୁ ତଡ଼େଇଲେ, ଆମକୁ ଦେଖା ବି ଦେଲେନି। ଆମେ ଯାଇକି ଦଶ ମାସ ହେଲା ଦେଖୁଛୁ ତଡ଼ିଛୁ, ଖାସ କୋଭିଡ଼ କୋଭିଡ଼ ବୋଲି ତାଙ୍କ ଦିନ କଟିଯାଉଛି, ଆମ ଦୁଃଖ ଆଉ କିଏ ବୁଝୁଛି? କୋଭିଡ଼ କୋଭିଡ଼ କ'ଣ ଆଜ୍ଞା? କୋଭିଡ଼ ତାଙ୍କୁ ସଦାବେଳେ ହେଇଛି, ଯେତେବେଳେ ଆମେ ଗଲେ ଦର୍ଶନ କରିବାକୁ କୋଭିଡ଼ ହେଇଛି, ଆଉ ଆମକୁ ଉତ୍ତର ଦେଉନାହାନ୍ତି ଆଉ କ'ଣ। ଆମେ ତାଙ୍କ ବସାଠେ ଯାଇକି ପଡ଼ି ରହିଲୁ, ତାଙ୍କ ଇଏଠେ ଯାଇକି ଯେତେଠି ଆମେ ଗୁହାରି କଲୁ ଆମ କଥାକୁ ସେ ଶୁଣୁନାହାନ୍ତି।